ମୁଇଁ ହଉଛେଁ ଯୋଗେଶ୍ୱର ନାୟକ ଆର୍ ଆପଣ ଦେଖୁଛନ୍ ଯୋଗେଶ୍ୱର କ୍ରିଏସନ୍। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ କରି ଆସିଛନ୍ ବେଲେ ଯୋଗେଶ୍ୱର କ୍ରିଏସନ୍କେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। କାଏଁଥି ଲାଗି ବେଲେ ମୁଇଁ ଆପଣମାନକେ ନୂଆ ନୂଆ ଜିନିଷ୍ଟା ଦେଖାବାର୍ ଲାଗି ପ୍ରୟାସ ଜାରି ରଖ୍ସି। ଆଉ ଆପଣ ମୋତେ ଟିକେ ସପୋର୍ଟ କରି କରି ଆଗ୍କେ ନେବାକେ ହେଲେ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କଲେ ଆପଣ ମୁଇଁ ଯେତେ ଭିଡ଼ିଓ ଅପଡ଼େଟ୍ ଦେବି, ଫାଷ୍ଟ ଆପଣ ଦେଖିପାରବେ। ମହିମା ଅଲେଖ। ଆଜି ମୁଇଁ ଆପଣକେ ଦେଖଉଛେଁ, ବାବାମାନେ ଯେନ୍ ଗଛର୍ ଛାଲିକେ ମାନେ କୌପିନି ବୋଲସନ୍, ତାକେ କେନ୍ ହିସାବରେ ସଂଗ୍ରହ କରସନ୍, ଆପଣ ମୋର୍ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍। ଏଇଟା ହଉଛନ୍ ମହିମା ଅଲେଖ ଧର୍ମାବଲମ୍ବୀ ବାବା ସନ୍ତୋଷ ବାବା, ଯେନ୍କି କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ୍ର କୁମ୍ଭାରୀରେ ଅବସ୍ଥାପିତ ଅଛନ୍ ସେ ମଠାଧୀଶ ହିସାବରେ। ଆରୁ ତାଙ୍କର୍ ଭକ୍ତ ଆଉ ଚେଲାମାନଙ୍କର୍ ସହିତ ସେ ଗଛରୁ କୌପୁନିକେ ବାହାର କରୁଛନ୍। ଦେଖିପାରୁଛନ୍, ପୁରା ସେ କୌପୁନିଟା ବାହାର କରାଯାଉଛେ, ସଂଗ୍ରହ କରାଯାଉଛେ। ଆଉ ସେ କୌପୁନିକେ ବାବା ଧାରଣ କରବେ, ଯେହେତୁ ସେ କପଡ଼ା ବ୍ୟବହାର ନାଇଁ କରନ୍। ଗଛର ତାର୍ ଛାଲିକେ କୌପିନ ଆକାରରେ ସଂଗ୍ରହ କରି କରି ବାବାମାନେ ବ୍ୟବହାର କରସନ୍। ସାଧୁ ସନ୍ନ୍ୟାସୀ ଭିତରୁ ଯେନ୍କି କୌପିନ ଧାରଣ କରୁଥିବେ, ଧାରଣ କରସନ୍, ସେ ବାବା ପାଦରେ ଚାଲି ଚାଲି ଏକା ଯେତେ ଦୂର ଯିବାର ଥିଲେ ଗୋଟେ ଜାଗାରୁ ଅନ୍ୟତ୍ରକେ ଯାଏସନ୍ ଆଉ ଗୋଟେ ଗାଁରେ ଗୋଟେ ରାତ୍ରି ଯାପନ କରସନ୍। ସେଟା ହଉଛେ ତାଙ୍କର ଗୋଟେ ପରମ ଧର୍ମ। ଯେତେ ଖରା ହଉ କିମ୍ବା ବର୍ଷା ହଉ, ସେ କେଭେ କପଡ଼ା ବ୍ୟବହାର ନାଇଁ କରନ୍। ସେ ଯେନ୍ ଗଛର ତାର ବକଲ, ସେ ବକଲକେ ଏକା ଧାରଣ କରସନ୍। ସେଥିର୍ଲାଗି ସେ ବାବାକେ ବକଲଧାରୀ ବାବା ବୋଲସନ୍। କପଡ଼ା ସେ କେଭେ ବି ଖରା ହଉ, ବର୍ଷା ହଉ, ଶୀତ ହଉ, କୌଣସି ଜାଗାରେ ସେ ବ୍ୟବହାର ନାଇଁ କରନ୍। ଏଇଟା ହଉଛେ ଆମର ମହିମା ଧର୍ମର ବାବାମାନଙ୍କର ଗୋଟେ ନିୟମ କାନୁନ। ଆଉ ଯେନ୍ମାନେ ତ୍ୟାଗୀ ସନ୍ନ୍ୟାସୀ ଏବଂ ଦାସ, ସେମାନେ କପଡ଼ାର ବ୍ୟବହାର କରସନ୍ ଆର୍ କଲେ ବି କିଛି ଅସୁବିଧା ନେଇନା। ମୁଇଁ ଆପଣକେ ଏଇଟା ନୂଆପଡ଼ା ଜିଲ୍ଲାର ସିନାପାଲି ବରଗାଁ ଅଞ୍ଚଳର କିଛି ଭକ୍ତମାନେ ସଂଗ୍ରହ କରୁଥିବାର ଦୃଶ୍ୟଟା ଆପଣମାନକେ ମୁଇଁ ମୋର ଭିଡ଼ିଓ ମାଧ୍ୟମରେ ଦେଖଉଛେ। ସେମାନେ ବାବା ଇ ଅଞ୍ଚଳକେ ଆସିଥିବାର ବେଲେ ରବୀନ୍ଦ୍ର ବାବାଙ୍କର, ଯେନ୍କି ପରମ ଗୁରୁ ସନ୍ତୋଷ ବାବା, ଇ ନୂଆପଡ଼ା ଜିଲ୍ଲାର ସିନାପାଲି ମଠ ଅଞ୍ଚଳକେ ଆସିବାର ବେଲେ ଇ ଗଛକେ ସଂଗ୍ରହ କରି କରି ତାଙ୍କର୍ ଚାଲା ଏବଂ ଭକ୍ତମାନେ ଗଛର କୌପୁନିକେ ବହୁତ ବଢ଼ିଆଁ ଆକାରରେ ସଂଗ୍ରହ କରୁଛନ୍। ଇ ଗଛ ସବୁ ଗଛରୁ କୌପୁନି ନେଇ ହୁଏ। ଏଇଟା ହচ্ছে କୁମ୍ ଗଛ, ଯେନ୍ଟାକି କୁମ୍ଭ ଗଛ ବୋଲସନ୍। ଆର୍ ସେ ଗଛରୁ ଏକା ଛାଲି ବାହାରସି ଆରୁ ଗୁଟେ ପ୍ରସ୍ତର ହେସି, ଯେନ୍ଟାକି କପଡ଼ା ଭଳିଆ ଦିଶସି। ସେ ତାର୍ ଛାଲିଟା ଦେଖିପାରୁଛନ୍, ମାନେ ଚାରି ସାଇଡ଼ରୁ ଚାରିଟା ଭକ୍ତ ତାକେ ସୁନ୍ଦର ଭାବରେ ସଂଗ୍ରହ କରୁଛନ୍। ଯଦି ମୋର୍ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗିଛେ କିମ୍ବା ଭଲ୍ ଲାଗୁଛେ ବେଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। କାଏଁଥିର୍ ଲାଗି କି ମୁଇଁ ନେକ୍ସଟ ନୂଆ ଅପଡ଼େଟ୍ ଦେବାର୍ ଲାଗି ଖୁସି ଅନୁଭବ ମନେ କରବି। ଦେଖିପାରୁଛନ୍, ଆରୁ ସାମ୍ନାନେ ବାବା ସନ୍ତୋଷ ବାବା ଅଛନ୍। ବାବା ନିଜେ ତାକେ ଟାଣୁଛନ୍। ସେ ବାଲ୍ୟ ବ୍ରହ୍ମଚାରୀ ଏ ଛୋଟ ବେଲରୁ। ତାଙ୍କର ମଠ ଯେନ୍ଟା ଅଛି, କୁମ୍ଭାରୀ ମଠ, ସେନେ ଅବସ୍ଥାପିତ ଅଛନ୍। ଆଉ ସବୁବେଲେ ସେ ଛତିଶଗଡ଼ ହଉ, ନୂଆପଡ଼ା ହଉ, ନବରଙ୍ଗପୁର ହଉ, ଇ ଅଞ୍ଚଳକେ ପାଦରେ ଚାଲି ଚାଲି ଗୋଟିଏ ମଠରୁ ଅଲଗା ମଠକେ ଯାଏସନ୍। ତାଙ୍କୁ ହାରାହାରି। 70 ବର୍ଷ ଖଣ୍ଡେ ହେଇଥିବ ବାଲ୍ ବ୍ରହ୍ମଚାରୀ ହେବାର ବେଲେ। ସେ ନୂଆପଡ଼ା ଅଞ୍ଚଳରେ ସିନାପାଲି ବ୍ଲକ୍ ହଉ, ବୋଡ଼େନ ବ୍ଲକ୍ ହଉ, କୋମନା ବ୍ଲକ୍ ହଉ କିମ୍ବା ଛତିଶଗଡ଼ର ଦେଭୋଗ ବ୍ଲକ୍, ମେନପୁର ବ୍ଲକ୍, ସୁଦୂର ଅନେକ ଜାଗାକେ ସେ ନବରଙ୍ଗପୁର ଜିଲ୍ଲାକେ ବି ପାଦ ଗମନ କରି କରି ସବୁବେଲେ ଗୋଟେ ମଠରୁ ଅନ୍ୟ ମଠକେ ବିଶ୍ୱ ଶାନ୍ତି ଲାଗି ଯଜ୍ଞ କରବାର୍ ଉଦ୍ଦେଶ୍ୟ ନେ ଯାଏସନ୍। ମହିମା ଅଲେଖ ଶରଣମ୍। ଯଦି ମୋର୍ ଭିଡ଼ିଓଟା ଆପଣଙ୍କୁ ଭଲ୍ ଲାଗିছে, ନିହାତି ଗୋଟେ ସେୟାର କରିବେ, ଅନେକ ସାଧୁ ସନ୍ଥ ପାଖ୍କେ ମୋର୍ ଭିଡ଼ିଓଟା ପହଞ୍ଚି ପାରବା। ଧନ୍ୟବାଦ। ମହିମା ଅଲେଖ।